ମାଲକାନଗିରି ଜିଲ୍ଲା ସଦର ମହକୁମା ଜୟପୁରିଆଗୁଡ଼ାଠାରେ ପ୍ରତିଷ୍ଠିତ ମୁକାଲରାଜ ଭୈରବ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ମୁକା ଦେବତାଙ୍କ ମାଘ ଯାତ୍ରା ଓ ପାହାଣ୍ଡି କୁପାରଲିଂ ଶିରାୱାଡ଼େଶଙ୍କ ସମାବେଶ। ମହୁରୀ ଢୋଲ ମାଦଳର ତାଳେ ତାଳେ ଦିଶାରୀ କାଳିଶୀ ନାଟରେ ଦୁଲୁକୁଛି ଜାତୀୟ ରାଜପଥ ଓ ମୁକା ଦେବତାଙ୍କ ପୀଠ। ଯାତ୍ରା ନିମନ୍ତେ ପୂର୍ବରୁ ମୁକା ଦେବତା ଯାତ୍ରା କମିଟି ପକ୍ଷରୁ ବିଭିନ୍ନ ଗ୍ରାମର ଦେବାଦେବୀ ପୀଠ ଓ ଗାଁରୁ ପୂଜକ ଦିଶାରୀ ଚାଲାଣ ନାୟକ ଶିରା ଢୋଲିଆ ମହୁରିଆ ଗାଁ ମୁଖିଆଙ୍କୁ ନିମନ୍ତ୍ରଣ କରାଯାଇଥିବାର ଯାତ୍ରା କମିଟିର ସଭାପତି ଇର୍ମା ମାଢ଼ି କହିଛନ୍ତି। ଚଳିତ ବର୍ଷ ଆଜିଠାରୁ ଏହି ଯାତ୍ରା ନୂଆକରି ମାଲକାନଗିରି ସହରରେ ଆରମ୍ଭ ହୋଇଛି। ଜିଲ୍ଲାର 7ଟି ମୁଠା ମାଲକାନଗିରି ପଡ଼ିଆ କାଲିମେଳା କୋରକୁଣ୍ଡା ଚିତ୍ରକୋଣ୍ଡା ଖଇରପୁର ମାଥିଲି ଅଞ୍ଚଳର ସମସ୍ତ ଦେବାଦେବୀ ପୀଠରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲାଠି ଓ ଶିରୁଆ ପୂଜାରୀ ୱାଡ଼ମାନେ ଏହି ଯାତ୍ରାରେ ଦେଇଛନ୍ତି ବୋଲି କମିଟିର ସମ୍ପାଦିକା ସୁକ୍ରି ମାଡ଼କାମୀ ଲବ ପଡ଼ିଆମୀ ସିନ୍ଦିରମାଳ ପଞ୍ଚାୟତ ସରପଞ୍ଚ ଘାସି ନାୟକ ପ୍ରମୋଦ ପଡ଼ିଆମୀ ପ୍ରମୁଖ କହିଛନ୍ତି। ସୋମବାର ରାତ୍ରରେ ଦୀର୍ଘ 70 କିଲୋମିଟର ଦୂର ପଡ଼ିଆ ବ୍ଲକସ୍ଥ କମାରଗୁଡ଼ା ଗ୍ରାମରୁ ପାରାଲାମ୍ମା ଦେବୀ ଶୋଭାଯାତ୍ରା ଆସି ମାଉଲିମା ମନ୍ଦିରରେ ରହିଥିଲେ। ମଙ୍ଗଳବାର ସକାଳୁ ଭୈରବୀ ମନ୍ଦିର ଓ ମାଉଲିମା ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ବାହାରି ଦେବାଦେବୀଙ୍କ ଲାଠି ପାଲଙ୍କି ଯାତ୍ରା ଜୟପୁରିଆଗୁଡ଼ା ପୀଠରେ ପହଞ୍ଚି ଭୋଗ ପାଇଛନ୍ତି। ଏହି ଶୋଭାଯାତ୍ରାରେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଆଦିବାସୀ ନେତା ପୂଜାରୀ ଦିଶାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ଅଞ୍ଚଳର ଦେବାଦେବୀଙ୍କ ପ୍ରତୀକ ଲାଠି ଚୌକି ଶୋଭାଯାତ୍ରା କରି ମାଉଲି ମାଙ୍କ ଆଜ୍ଞାମାଳଙ୍କୁ ପୀଠରେ ସ୍ଥାପନ କରାଯାଇଥିଲା। ଏଠାରେ ମାଙ୍କ ଶକ୍ତି ପ୍ରଦର୍ଶନ କରାଯିବା ସହ ମାଙ୍କ ପୀଠରେ ପୂଜାର୍ଚ୍ଚନା ହୋଇଥିଲା।